ଅଛନ୍ତି, ସେଠି ମଣିଷମାନଙ୍କର ଚଳପ୍ରଚଳ ନାହିଁ। ସେ ମଣିଷ ସେ ଜାଗା ଜାଣନ୍ତିନି। କେବଳ ଦେବତାମାନେ ଅତି ଗୋପନରେ ପୂଜା କରୁଛନ୍ତି। ନୀଳମାଧବ ମୂର୍ତ୍ତି ବିଷ୍ଣୁରାୟତନ ସ୍ଥଳ, ସେଇଟାକୁ ସବୁଦିନ ସେ ବିଶ୍ୱାବସବର ପୂଜା କରୁଛନ୍ତି ଏବଂ ସମାର୍ଜନୀ କରୁଛନ୍ତି। ସମାର୍ଜନୀ, ଯେଉଁ ସମାର୍ଜନୀ ପରମ୍ପରା ଆଜି ଗଜପତି ରଥ ଉପରେ କରୁଛନ୍ତି, ଏଟା ବିଶ୍ୱାବସୁ କରୁଥିଲେ, ସମାର୍ଜନୀ କରୁଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କରିକି ପଦ୍ମାବତୀକି ଧରି ଆସିଲେ ଜିଣିକି। ପ୍ରଥମ ଥର ହାରିଲେ। କାହିଁକି? ଆମ ମୋଟାମୋଟି ଭାବରେ ଆମେ ଜାଣିଛୁ, ପଢ଼ୁଛୁ ଯେ ପ୍ରଥମ ଥର ପୁରୁଷୋତ୍ତମ ଦେବ ହାରିଲେ, ଦ୍ୱିତୀୟ ଥର ଜଗନ୍ନାଥଙ୍କ ପାଖରେ ଶରଣ ପଶିକି ଗଲେ ଏବଂ ବିଜୟ ଲାଭ କରିକି ଆସିଲେ। ଅସଲ କଥା ହେଉଛି, ଯେତେବେଳେ ପ୍ରସ୍ତାବ ଯାଇଥିଲା କାଞ୍ଚି କନ୍ୟାଙ୍କୁ, ତାଙ୍କ ନାଁ ଥିଲା ରୂପାନ୍ତିକା। ଆମେ ଜାଣୁଛୁ ସମସ୍ତେ ତାଙ୍କ ନାଁ ହେଉଛି ପଦ୍ମାବତୀ ବୋଲି। ସେ ହେଉଛନ୍ତି ପଦ୍ମିନୀ ଜାତୀୟା କନ୍ୟା। ଆଜିକାଲି ଏସବୁ ନାହିଁ। ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର ଅଛି, ନାରୀମାନଙ୍କୁ ବିଭକ୍ତିକରଣ କରାଯାଇଛି। ତାଙ୍କର ଗୁଣ, ଲକ୍ଷଣ, ଚେହେରା, ଢଙ୍ଗଢାଙ୍ଗ, ଶାରୀରିକ ଗଠନ ଅନୁସାରେ କେତେ ଗୁଡ଼ିଏ ବିଭକ୍ତିକରଣ କରାହେଇଛି। କିଏକୁ ହସ୍ତିନୀ ଜାତୀୟା କନ୍ୟା, ପଦ୍ମିନୀ ଜାତୀୟା କନ୍ୟା। ସିଏ ଥିଲେ ପଦ୍ମିନୀ ଜାତୀୟା କନ୍ୟା। ତେଣୁ ତାଙ୍କୁ ଯେତେବେଳେ ବାହାଘର ହେଲା ପୁରୁଷୋତ୍ତମ ଦେବଙ୍କ ସହିତ, ତାଙ୍କୁ ପଦ୍ମାବତୀ ବୋଲି ନାଁ ଦିଆହେଲା। ପ୍ରଥମ ଥର ଯେତେବେଳେ ପୁରୁଷୋତ୍ତମ ଦେବ, ଆମେ ଜାଣୁଛୁ ଯେ ହାରିକି ଆସିଲେ, ସେ ହାରିକି ଆସିନଥିଲେ। ପ୍ରସ୍ତାବ ଯେତେବେଳେ ଖଣ୍ଡନ କରିଦେଲେ ସାଲୁଅ ନରସିଂହ ଦେବ, କାଞ୍ଚିର ରାଜା ସାଲୁଅ ନରସିଂହ ଦେବ ଯେତେବେଳେ ପ୍ରସ୍ତାବକୁ ଖଣ୍ଡନ କରିଦେଲେ, କହିଲେ ସେ ଗୋଟେ ମେହେନ୍ତର ଝାଡ଼ୁଦାର ଗୋଟେ, ମୋ ଝିଅକୁ ଦେବି, ସେ ବାହା ଦେବି? ସେଥିପାଇଁ ସେ ନେଇକି ଯେ କଥା ଖବର ପାଇଲା ମାତ୍ରେ ସେ ଯାଇଥିଲେ ସୈନ୍ୟ ସାମନ୍ତ ନେଇକିରି। କିନ୍ତୁ ରଥଯାତ୍ରା ମୁଣ୍ଡ ଉପରେ ଅଛି। ରଥଯାତ୍ରା ସିଏ ପ୍ରଥମ କାମ ହେଉଛି ଲଢ଼େଇବା ନୁହଁ, ବାହା ହେବା ପାଇଁ ଝିଅକୁ ଟେକି ଆଣିବା ନୁହଁ। ପ୍ରଥମ କାମ ହେଉଛି ଜଗନ୍ନାଥଙ୍କ ସେବା। ସେଥିପାଇଁ ସେ ଅସ୍ଥିର ହୋଇ ପଡ଼ିଲେ ଏବଂ ଯୁଦ୍ଧ ଛାଡ଼ି ଦେଇକି ଚାଲି ଆସିଥିଲେ, ଯାହାକୁ ମୋଟାମୋଟି ଭାବେ ଲେଖା ହେଇଛି ସେ ହାରିକି ଆସିଲେ ବୋଲି। ଆଉ ସେ ଘଟଣାକୁ କାଞ୍ଚିରାଜା ଭାବିଦେଲେ ଯେ ଆମକୁ ଡରିକି ପଳେଇଲେ ବୋଲି। ଦ୍ୱିତୀୟ ଥର ସିଏ କାହିଁକି ଛେରାପାରା କାହିଁ କରୁଥିଲେ? ତାଙ୍କର ବାପା ହେଉଛନ୍ତି କପିଳେନ୍ଦ୍ର ଦେବ।